Praise the Lord. Praise the Lord. Hallelujah. Hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ଯେହେତୁ ଆମମାନଙ୍କୁ ସେ ଅନେକ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆମମାନଙ୍କୁ ଅନେକ ମଙ୍ଗଳଦାନ ମଧ୍ୟରେ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି, କିନ୍ତୁ ଆମମାନେ ତାଙ୍କର ପରିଚୟ ମଧ୍ୟରେ ସ୍ଥିର ନ ରହୁ, ଏଥିପାଇଁ ଶୈତାନ ମଧ୍ୟ ତାର କାର୍ଯ୍ୟ କରି ଚାଲିଅଛି। ବିଭିନ୍ନ କ୍ଷେତ୍ରରେ ଶୈତାନ ତାର କାର୍ଯ୍ୟ କରି ଚାଲିଅଛି, ଆମମାନେ ସମସ୍ତେ ଭଲ ଭାବରେ ଜାଣୁଅଛୁ। ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଯେଉଁ ଲକ୍ଷଣମାନ ରହିଅଛି, ସେଥିମଧ୍ୟରୁ ଗୋଟିଏ ଲକ୍ଷଣ ହେଲା ଯେ ଅଚାନକ ଲୋକମାନଙ୍କର ଜ୍ଞାନର ଅଦ୍ଭୁଦୟ ହେବ, ଯାହାକି ଦାନିଏଲ ପୁସ୍ତକ 12 ଅଧ୍ୟାୟରେ ଉଲ୍ଲେଖ କରାଯାଇଅଛି। ଅଚାନକ ଲୋକମାନଙ୍କର ଜ୍ଞାନ ବଢ଼ିଯିବ, ବୃଦ୍ଧି ପାଇବ ଏବଂ ଲୋକମାନେ ବାକ୍ୟ ଆଲୋଚନା କରିବା ପରିବର୍ତ୍ତେ ବାକ୍ୟ ସମାଲୋଚନା କରିବେ। ଲୋକମାନେ ଅଧ୍ୟୟନ କରିବା ପରିବର୍ତ୍ତେ ଲୋକମାନେ ପ୍ରୁଫ୍ ଖୋଜିବେ, ପ୍ରୁଫ୍ ଲୋକଙ୍କୁ ଦେବେ। ବାଇବଲରେ କୌଣସି ଜାଗାରେ ତୁମେ ପ୍ରମାଣିତ କର, ପ୍ରମାଣ ଦିଅ, ଆଲୋଚନା କଲା ପରେ ପ୍ରମାଣ ଦିଅ, ଏ ପ୍ରକାର କୌଣସି ବିଷୟ ବାଇବଲରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଆଜିର ପିଢ଼ିର ଲୋକମାନେ ଆମେ ପ୍ରମାଣ ଦେବୁ, ଆମେ ପ୍ରମାଣ ଦେବୁ ବୋଲି ବିଭିନ୍ନ ପ୍ରକାର ଯୁକ୍ତିତର୍କ କରନ୍ତି। ପ୍ରମାଣ ବଦଳରେ ପ୍ରଚାର କରିବାର ଆବଶ୍ୟକତା ରହିଅଛି। ଲୋକ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମମାନେ ବିବ୍ଲିକାଲ ପ୍ରମାଣ ଦେଇ ହରାଜିତାର ଖେଳ ଖେଳିବା ପରିବର୍ତ୍ତେ ଆମମାନେ ଲୋକଙ୍କୁ ପ୍ରଚାର କରିବାର ଆବଶ୍ୟକତା ରହିଅଛି। କିନ୍ତୁ ଆଜି ଆଲୋଚନା ଦଳ ପଥଭ୍ରଷ୍ଟ ହେଇଯାଇଅଛି। ବିଭିନ୍ନ ପ୍ରକାର ପ୍ରଶ୍ନ, ଏ ପ୍ରକାର ଅବାନ୍ତର ପ୍ରଶ୍ନ ସବୁ ଆଜି ଜଗତ ମଧ୍ୟରେ ଉତ୍ପନ୍ନ ହେଉଛି, ବାଇବଲକୁ ନେଇ, ବାଇବଲର ଚିନ୍ତାଧାରାକୁ ନେଇ ବା ବାଇବଲର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ, ଯାହାକି ପରମେଶ୍ୱର ମଧ୍ୟ ଦୁଃଖିତ ହେଉଥିବେ, ପରମେଶ୍ୱର ମଧ୍ୟ ଦୁଃଖିତ ହେଉଥିବେ। ସେ ସମସ୍ତ ପ୍ରଶ୍ନ ତ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବି ନାହିଁ, କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ବିଭିନ୍ନ ପ୍ରକାର ଗ୍ରୁପରେ ଆଲୋଚନା ହେଉଅଛି। ସେଇ ପ୍ରଶ୍ନଟାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିବି ଏବଂ ସେ ପ୍ରଶ୍ନ ବିଷୟରେ ଆମମାନେ ଆଲୋଚନା ମଧ୍ୟ କରିବା। ଆମମାନେ ତାହା ହେଉଅଛି ପ୍ରେରିତ ପୁସ୍ତକ 2 ଅଧ୍ୟାୟର 38 ପଦରେ ଲେଖାଯାଇଅଛି ଯେ ତୁମମାନେ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ, ତହିଁରେ ତୁମମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ମୁଁ ତାର ଇଣ୍ଟ୍ରୋଡକ୍ସନ ମଧ୍ୟ କହିଦେବା ପାଇଁ ଚାହେଁ। ପେଣ୍ଟିକୋଷ୍ଟାଲ ଦିନରେ ଯେତେବେଳେ ପବିତ୍ର ଆତ୍ମା ଅବତରଣ କଲେ ଆଉ ଶିଷ୍ୟମାନେ ତାଙ୍କର ଶକ୍ତି ପ୍ରାପ୍ତ ହେଲେ ଏବଂ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରେରିତ ପିତର ସେ ପ୍ରଥମରେ ଠିଆ ହେଲେ ଏବଂ ସେ ପ୍ରଚାର କଲେ। ଯେତେବେଳେ ପ୍ରଚାର କଲେ, ହଜାର ହଜାର ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆଉ ସେଇ ସମୟରେ ଯେତେବେଳେ ସେଇ ପ୍ରକାର ଘଟଣା ଘଟୁଥିଲା, ସେଇ ସମୟରେ ଲୋକମାନେ ସେମାନଙ୍କୁ ମାତାଲ ବୋଲି କହିଲେ, କାରଣ ସେମାନେ ପରଭାଷାରେ କଥା କହିଲେ। ଲୋକମାନେ ସେମାନଙ୍କୁ ମାତାଲ ବୋଲି କହିଲେ, କିନ୍ତୁ ମାତାଲ ବୋଲି କହିଲା ପରେ ପିତର ଠିଆ ହେଲେ ଏବଂ କହିଲେ, ହେ ଭାଇମାନେ, ଏମାନେ ମାତାଲ ନୁହନ୍ତି। ତାପରେ ପିତର ସେଇଠି ମୋଶାଙ୍କ ଠାରୁ ଆରମ୍ଭ କରି ଯୀଶୁଙ୍କ ପର୍ଯ୍ୟନ୍ତ ସେ ପ୍ରଚାର କଲେ। ଆଉ ଯୀଶୁଙ୍କ ପର୍ଯ୍ୟନ୍ତ ଯେତେବେଳେ ପ୍ରଚାର କଲେ, ଯୀଶୁଙ୍କର ସମ୍ପୂର୍ଣ୍ଣ ପରିଚୟ, ଯୀଶୁଙ୍କର ପୁରାତନ ନିୟମରେ ତାଙ୍କର ଉପସ୍ଥିତି, ନୂତନ ନିୟମରେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ତ୍ୟାଗ, ତାଙ୍କର ପ୍ରେମ, ତାଙ୍କର ବଳିଦାନ, ତାଙ୍କର ମୃତ୍ୟୁର କାରଣ, ତାଙ୍କର ପୁନରୁତ୍ଥାନ, ତାଙ୍କ ସ୍ୱର୍ଗାରୋହଣ, ଏ ସମସ୍ତ ବିଷୟ ଯେତେବେଳେ ପିତର ଉଲ୍ଲେଖ କଲେ, ସେ ସମୟରେ 37 ପଦ, 36ରୁ 37 ପଦ ମଧ୍ୟରେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା ଯେ ଆମମାନେ ସେଇ ଯୀଶୁ, ଯେଉଁ ଯୀଶୁ ଆମମାନଙ୍କ ମଧ୍ୟରେ ଥିଲେ, ଆମମାନେ ସେଇ ଯୀଶୁଙ୍କୁ ଜାଣିପାରିନାହୁଁ, ଆମମାନେ ସେଇ ଯୀଶୁଙ୍କୁ ଜାଣିପାରିନାହୁଁ ବୋଲି ସେମାନଙ୍କ ମଧ୍ୟରେ ବିଦୀର୍ଣ୍ଣ ହେଲା। ଏବଂ 37 ପଦରେ ସେମାନେ ପିତରଙ୍କ ନିକଟକୁ ଆସିଲେ ଏବଂ ପିତରଙ୍କୁ ପଚାରିଲେ ଯେ ଆମେ ଏବେ କ'ଣ କରିବା, ଆମେ ତ ଭୁଲ କରିଦେଇଅଛୁ, ଆମମାନେ କ'ଣ କରିବା? ତେବେ ପିତର ସେମାନଙ୍କୁ ଗୋଟେ କଥା କହିଲେ, ଏବେ ତୁମମାନେ ମନ ପରିବର୍ତ୍ତନ କରି ଆପଣ ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ, ତହିଁରେ ତୁମମାନେ ପବିତ୍ର ଆତ୍ମାଙ୍କର ଦାନ ପାଇବ। ତେବେ ଏଇ ପଦକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ, ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ଲୋକମାନେ, ଆମମାନେ ଗୋଟେ ସକାରାତ୍ମକ ଭାବରେ ଗ୍ରହଣ ନ କରି ନକାରାତ୍ମକ, ଅତ୍ୟଧିକ ଜ୍ଞାନ ଦେଖେଇବା, ଅତ୍ୟଧିକ ଆଲୋଚନା, ଅତ୍ୟଧିକ ସମାଲୋଚନା କରିବା ଲୋକମାନେ ସରଳ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପିତର ସେଇ ବିଜାତୀୟ ଲୋକମାନଙ୍କୁ ବା ପର୍ବକୁ ଆସିଥିବା ଲୋକମାନଙ୍କୁ କ'ଣ କହିଲେ, ତାହା ସରଳ ଭାବରେ ଆମମାନଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। କିନ୍ତୁ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଯେ ଯଦି ବାପ୍ତିସ୍ମ ପାପ କ୍ଷମା ନିମନ୍ତେ ନିଆଯାଏ, ତାହେଲେ ଯୀଶୁ କେଉଁ ପାପ କରିଥିଲେ ଯେ ସେ ବାପ୍ତିସ୍ମ ନେଲେ? ଯୀଶୁଙ୍କର ବାପ୍ତିସ୍ମ ନେବାର ଆବଶ୍ୟକତା କ'ଣ ଥିଲା? ତାହା ଲୋକଙ୍କର ପ୍ରଶ୍ନ, କିଛି ଲୋକଙ୍କର ପ୍ରଶ୍ନ। ଯୀଶୁ କାହିଁକି ବାପ୍ତିସ୍ମ ନେଲେ? କେହି କେହି କହନ୍ତି ଆମମାନଙ୍କୁ ଶିଖେଇବା ନିମନ୍ତେ, ଆମମାନଙ୍କ ମଧ୍ୟରେ ଗୋଟେ ଉଦାହରଣକୁ ସ୍ଥାପନ କରିବା ପାଇଁ, ଏ ପ୍ରକାର କେହି କେହି କହନ୍ତି। ଆମମାନେ ଜାଣୁ ଯୀଶୁ ତ ନିଷ୍ପାପ ଥିଲେ। ଯୀଶୁ ତ ନିଷ୍ପାପ ଥିଲେ, ପାପର ଲେଶ ମାତ୍ର ନଥିଲା। ହିନ୍ଦୀରେ ଲେଖାଯାଇଛି, "वो पाप से अनजान था" ବୋଲି ଲେଖାଯାଇଅଛି। ସେ ପାପ ରହିତ ଥିଲେ, ତାଙ୍କୁ ପାପ ସ୍ପର୍ଶ କରିପାରିନଥିଲା। କୌଣସି ପ୍ରକାର ପାପ ତାଙ୍କୁ ସ୍ପର୍ଶ କରିପାରିନଥିଲା, କାରଣ ସେ ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା ବୋଲି ଉଲ୍ଲେଖ କରାଯାଏ। ତେବେ ଯୀଶୁଙ୍କର ବାପ୍ତିସ୍ମ ନେବାର ଆବଶ୍ୟକତା କ'ଣ ଥିଲା? ପ୍ରଥମ ପ୍ରଶ୍ନ ଲୋକମାନଙ୍କର। ଏହା ମୋର ପ୍ରଶ୍ନ ନୁହେଁ, ଏହା କୌଣସି ଗ୍ରୁପରେ ପଚାରୁଥିବାରୁ ମୁଁ ଏହା ଆପଣମାନଙ୍କର ସମ୍ମୁଖକୁ ଆଣିବା ପାଇଁ ଇଚ୍ଛା କଲି। ଦ୍ୱିତୀୟ ବିଷୟ, ଯଦି ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦଉଥିଲେ, ଯୀଶୁ କୋଉ ପ୍ରକାର ବାପ୍ତିସ୍ମ ନେଲେ? ମନ ପରିବର୍ତ୍ତନର ବାପ୍ତିସ୍ମ ନେଲେ ନା ଯୀଶୁ ଆଉ କୋଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲେ, ନା ପ୍ରଥମ ଶତାବ୍ଦୀରେ ପ୍ରେରିତ ମାନେ ଯେଉଁ ବାପ୍ତିସ୍ମ ଦେଉଥିଲେ ଯୀଶୁଙ୍କ ନାମରେ, ସେ ବାପ୍ତିସ୍ମ ନେଲେ? ଯୀଶୁ କେଉଁ ବାପ୍ତିସ୍ମ ନେଲେ, ଏ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା, ରୋ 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 ସମାଲୋଚନା, ତାପରେ ପଥଭ୍ରଷ୍ଟ, ଏ ପ୍ରକାର ବିଷୟ ସବୁ ଆମେ ଦେଖିବାକୁ ପାରୁଅଛୁ। କାରଣ ବାପ୍ତିସ୍ମ ତ ଏକ ବାପ୍ତିସ୍ମ ରହିଅଛି। ଏକ ବାପ୍ତିସ୍ମ ମଧ୍ୟରେ ବିଭିନ୍ନ ପ୍ରକାର ବିଷୟ ସବୁ ରହିଅଛି। କାରଣ ବାପ୍ତିସ୍ମ ଖେଳ ଘର ନୁହେଁ। ବାପ୍ତିସ୍ମ ଖେଳ ଘର ନୁହେଁ। ବାପ୍ତିସ୍ମ ଦେଖାଶିଖା ବାପ୍ତିସ୍ମ ନେଇଯିବା ବିଷୟ ନୁହେଁ। ବାପ୍ତିସ୍ମ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ନୁହେଁ, କିମ୍ବା ବାପ୍ତିସ୍ମ ମଣ୍ଡଳୀରେ ପଦବୀ ପାଇବା ପାଇଁ ନୁହେଁ, କିମ୍ବା ବାପ୍ତିସ୍ମ ବିବାହ କରିବା ପାଇଁ ଯେଉଁ ପୁରୋହିତ ମାଗିବେ ତା ପାଇଁ ଗୋଟେ କ୍ୱାଲିଫିକେସନ ନୁହେଁ। ଏ ପ୍ରକାର ବିଷୟ ନୁହେଁ ବାପ୍ତିସ୍ମ। ତେବେ ଯୀଶୁ କେଉଁ ପ୍ରକାର ବାପ୍ତିସ୍ମ ନେଇଥିଲେ? ଯୀଶୁ କେଉଁ ପ୍ରକାର ବାପ୍ତିସ୍ମ ନେଇଥିଲେ? ଯଦି ଯୋହନ ମନ ପରିବର୍ତ୍ତନ କରିବାର ବାପ୍ତିସ୍ମ ଦେଉଥିଲେ, ତାହେଲେ ଯୀଶୁ କ'ଣ ମନ ପରିବର୍ତ୍ତନ କରିବାର ବାପ୍ତିସ୍ମ ନେଇଥିଲେ? ପ୍ରଶ୍ନ ଗୋଟେ। ସେ ତ ରାଜାମାନଙ୍କ ରାଜା, ପବିତ୍ର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଜଗତ ମଧ୍ୟକୁ ଆସିଥିଲେ। ତେବେ ତାଙ୍କ ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମର ଆବଶ୍ୟକତା କ'ଣ ଥିଲା? ଏଇଟା ଥିଲା ଦ୍ୱିତୀୟ ନମ୍ବର ବିଷୟ। ତୃତୀୟ ନମ୍ବର ବିଷୟ, ଯୀଶୁ ନିଜେ ସ୍ୱର୍ଗାରୋହଣ କରିବା ପୂର୍ବରୁ ମାଥିଉ ପୁସ୍ତକ 28 ଅଧ୍ୟାୟରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର ଏବଂ ଶିକ୍ଷା ଦିଅ। କୋଉ ନାମରେ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର ଏବଂ ଶିକ୍ଷା କର। ଏହା ପ୍ରଭୁ ଯୀଶୁଙ୍କର ସେଇ ମହାନ ଆଦେଶ, ଯାହାକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ସୋସାଇଟି, ଖ୍ରୀଷ୍ଟିଆନ ସମାଜ ଆଜି ପର୍ଯ୍ୟନ୍ତ ମାନି ଆସିଅଛୁ, ମାନୁଛୁ ଆଉ ମାନିବେ ମଧ୍ୟ। ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା। ତାପରେ ପ୍ରେରିତ ପୁସ୍ତକ ମାନଙ୍କରେ, ତାପରେ ପ୍ରଥମ ଶତାବ୍ଦୀରେ ପ୍ରେରିତ ମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ। ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ, କାରଣ ଅନେକ ସ୍ଥାନରେ ଯୀଶୁଙ୍କ ନାମରେ ବାପ୍ତିସ୍ମ ହେବା ବିଷୟରେ କୁହାଯାଇଅଛି। ଠିକ ଅଛି, ତେବେ ଯୀଶୁ କୋଉ ପ୍ରକାର ବାପ୍ତିସ୍ମ ନେଇଥିଲେ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ନା ବାପ୍ତିଜିକ ଯୋହନଙ୍କର ମନ ପରିବର୍ତ୍ତନ ନାମରେ, ନା କେବଳ ଯୀଶୁଙ୍କ ନାମରେ? ଯୀଶୁ ଯଦି ବାପ୍ତିସ୍ମ ନେଇଥିଲେ ଆମମାନଙ୍କ ମଧ୍ୟରେ ଉଦାହରଣ ରଖିବା ପାଇଁ, ତେବେ ତାଙ୍କର ବାପ୍ତିସ୍ମ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଅଛି। କୋଉ ପ୍ରକାର ବାପ୍ତିସ୍ମ ଯୀଶୁ ନେଇଥିଲେ? ଏ ତିନୋଟି ପ୍ରଶ୍ନ, କାହିଁକି ନେଲେ, କୋଉ ବାପ୍ତିସ୍ମ ନେଲେ ଏବଂ ଆଉ ତାପରେ କୋଉ ପ୍ରକାର, ମାନେ କାହାର ନାମରେ ବାପ୍ତିସ୍ମ ନେଲେ, ଏ ତିନୋଟି ପ୍ରଶ୍ନ। ଏଟା ମୋର ପ୍ରଶ୍ନ ନୁହେଁ। ଏହା ବିଭିନ୍ନ ଗ୍ରୁପରେ ବହୁତ ଜ୍ଞାନୀ ଲୋକମାନେ, ଯେଉଁମାନେ ବାଇବଲକୁ ଘୋରି ବାଟି ଗ୍ରାଇଣ୍ଡର କରି ପିଇ ଦେଇଛନ୍ତି ଏବଂ ପ୍ରମାଣ ଦେଉଛନ୍ତି। ସାଙ୍ଗେ ସାଙ୍ଗେ କୌଣସି ବିଷୟରେ ପ୍ରଶ୍ନ ପଚାରିଲା ମାତ୍ରକେ "ପ୍ରମାଣ ଆମ ପାଖରେ ଅଛି, ପ୍ରମାଣ ଆମ ପାଖରେ ଅଛି, ଆମେ ପ୍ରୁଫ୍ ଦେବୁ, ଆମେ ପ୍ରୁଫ୍ ଦେବୁ" ବୋଲି ଯେଉଁମାନେ ଦେଣ୍ଡୁରା ପିଟୁଛନ୍ତି। ଅବଶ୍ୟ ବାଇବଲରେ ପ୍ରୁଫ୍ ଦେବା ପାଇଁ ବା ପ୍ରମାଣ ଦେବା ପାଇଁ କୁହାଯାଇ ନାହିଁ, ମାତ୍ର ବାଇବଲରେ ପ୍ରଚାର କରିବା ପାଇଁ। ସେମାନଙ୍କୁ ଦେଖେଇ ଦିଅ। ତୁମେ ପ୍ରୁଫ୍କୁ ଲୁଚେଇ ରଖିଥିଲେ କିଛି ଲାଭ ନାହିଁ। ଯେଉଁମାନେ ନିଜର ଜ୍ଞାନକୁ ଦେଖେଇ ହୁଅନ୍ତି ବେଶୀ, ନିଜର ଜ୍ଞାନକୁ ଯେଉଁମାନେ ବେଶୀ ଦେଖେଇ ହୁଅନ୍ତି, ସେଇମାନଙ୍କର ପ୍ରଶ୍ନ ଏହା ଅଟେ। ଏ ସମସ୍ତ ବିଷୟର ପ୍ରଶ୍ନର ଗୋଟିଏ ଜାଗାରେ ଉତ୍ତର ରହିଛି। ଆମମାନଙ୍କ ବାକ୍ୟକୁ ଧ୍ୟାନର ସହିତ ପଢ଼ିବାର ଆବଶ୍ୟକତା ରହିଛି ବୁଝିବା ପାଇଁ। ପବିତ୍ର ଆତ୍ମାଙ୍କର ସହାୟତା ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ମୁଁ ନ ବୁଝି ନିଜର ଜାଗତିକ ଜ୍ଞାନ ବଳରେ ବୁଝିବା ପାଇଁ ଯଦି ଯିବି, ତାହେଲେ ଈଶ୍ୱରଙ୍କର ବାକ୍ୟ ବୁଝିବା ଅସମ୍ଭବ କଷ୍ଟକର ବିଷୟ ଅଟେ। ଈଶ୍ୱରଙ୍କର ବାକ୍ୟ ବୁଝେଇବା ପାଇଁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ପବିତ୍ର ଆତ୍ମାଙ୍କର ସହାୟତା ବିନା ଯଦି ଆମେ ବୁଝିବା, ଯଦି କୌଣସି ଲୋକ ନ ବୁଝୁଛି, ତାକୁ ଆମେ ପ୍ରୁଫ୍ ଦେବା ଦରକାର ନାହିଁ। ପବିତ୍ର ଆତ୍ମାଙ୍କ ଠାରେ ପ୍ରାର୍ଥନା କଲେ ପବିତ୍ର ଆତ୍ମା ତାଙ୍କୁ ବୁଝେଇବେ, ପବିତ୍ର ଆତ୍ମା ତାଙ୍କୁ ବୁଝେଇବେ। ତେବେ ଆସୁ ଆମମାନେ ପ୍ରଥମରେ ଯୀଶୁଙ୍କର ବାପ୍ତିସ୍ମ ନେବା ବିଷୟଟା ଆମମାନେ ଟିକେ ଧ୍ୟାନର ସହିତ ପଢୁ, ଯାହାକି ମାଥିଉ ପୁସ୍ତକ 3 ଅଧ୍ୟାୟ 14 ପଦ, 13 ପଦରୁ ଆମମାନେ 15 ପଦ ପର୍ଯ୍ୟନ୍ତ ପଢ଼ିବା। ମୋ ପାଖରେ ପ୍ରଭୁଙ୍କର ଦାସ ଏକା ଭାଇ ଅଛନ୍ତି, ତାଙ୍କ ପାଖରେ ହିନ୍ଦୀ ବାଇବେଲ ଅଛି ଆଉ ଏହା ତାଙ୍କର ମଧ୍ୟ ପ୍ରଶ୍ନ ଅଟେ, ତ ସେଥିପାଇଁ ତାଙ୍କୁ ମୁଁ ପଢ଼ିବା ପାଇଁ ଅନୁରୋଧ କରିବି। उस समय यीशु गलील से यर्दन के किनारे यूहन्ना के पास उससे बपतिस्मा लेने आया। उस समय यीशु मसीह गलील के किनारे यूहन्ना के पास उससे बपतिस्मा लेने के लिए आए। परंतु यूहन्ना यह कहकर उसे रोकने लगा। परंतु यूहन्ना ये कहकर उनको रोकने लगे, मुझे तो तेरे हाथ से बपतिस्मा लेने की आवश्यकता है। मुझे तो तेरे हाथ से बपतिस्मा लेने की आवश्यकता है। और तू मेरे पास आया है। और तू मेरे पास आया है। यीशु ने उसको यह उत्तर दिया। यीशु ने उसको यह उत्तर दिया, अब तो ऐसा ही होने दे। अब तो ऐसा ही होने दे। ये बात याद रखिए, ଏଇଟା ମାନେ ମନେ ରଖିବା, ମାନେ ଏବେ ଏପରି ସମ୍ମତ ହୁଅ, ଏବେ ସମ୍ମତ ହୁଅ, ଏପରି ହେବାକୁ ଦିଅ, ଏଇ କାର୍ଯ୍ୟରେ ତୁମେ ସହମତ କର, ସମ୍ମତି ହୁଅ, କାରଣ ଏଥିରେ ତୁମେ ସମର୍ଥନ କର। ତାପରେ अब तो ऐसा ही होने दे, हाँ? क्योंकि हमें इसी रीति से सब धार्मिकता को पूरा करके करना उचित है। क्योंकि हमें इसी रीति से सब धार्मिकता का काम को पूरा करना हमारे लिए उचित है। ଅର୍ଥାତ୍ ଲେଖାଯାଇଛି, ଯୀଶୁ କହିଲେ ଏବେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ଏବେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ ଅଟେ। ଉପଯୁକ୍ତ ବିଷୟ, ତାହା ଅନୁପଯୁକ୍ତ ବିଷୟ ନୁହେଁ, ତାହା କୌଣସି ମନ୍ଦ ବିଷୟ ନୁହେଁ। କୋଉଟା? ସମସ୍ତ ଧର୍ମ କର୍ମ ସାଧନ କରିବା। ଏବେ ପ୍ରଶ୍ନ ଉଠୁଛି, ଧର୍ମକର୍ମ କ'ଣ ଅଟେ? ଧର୍ମକର୍ମ କ'ଣ ଅଟେ? ଯାହାକି ହିତଜନକ କାର୍ଯ୍ୟ, ଯାହାକି ଅନ୍ୟ ପାଇଁ କ୍ଷତିକାରକ ବିଷୟ ନୁହେଁ, ଯାହାକି ଉପକାରଜନକ ବିଷୟ, ଯାହା ପବିତ୍ରତାର ବିଷୟ, ଯାହା ଧାର୍ମିକତାର ବିଷୟ, ତାହା ଧର୍ମକର୍ମ ଅଟେ। ତାହା ଧର୍ମକର୍ମ ଅଟେ। ଯୋଉ କାର୍ଯ୍ୟରେ ପ୍ରଭୁ ସନ୍ତୁଷ୍ଟ, ପରମେଶ୍ୱର ସନ୍ତୁଷ୍ଟ, ସେଇ କାର୍ଯ୍ୟ ଧର୍ମକର୍ମ ଅଟେ। ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ଗିର୍ଜା ଯିବା, ଉପବାସ କରିବା, ପ୍ରଭୁ ଭୋଜ ଖାଇବା, ଦାନ ଦେବା, ଅନ୍ଧକୁ ବାଟ ଦେଖେଇବା, ଆଉ ଅନ୍ୟର ଉପକାରଜନକ କାର୍ଯ୍ୟ କରିବା, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଏ ସମସ୍ତ ବିଷୟ ଧର୍ମକର୍ମ ଅଟେ। ଉପାସନାକୁ ଯିବା ମଧ୍ୟ ଧର୍ମକର୍ମ ଅଟେ। ତେବେ ଏହି ସ୍ଥାନରେ 15 ପଦରେ ପ୍ରଭୁ ଯୀଶୁ କହିଛନ୍ତି, ଏବେ ସମସ୍ତ ଧର୍ମକର୍ମକୁ ସାଧନ କରିବା ବା ପୁରା କରିବା ଆମମାନଙ୍କର କର୍ତ୍ତବ୍ୟ, ଏହା ଉପଯୁକ୍ତ। ଯଦି ମୁଁ ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ଗିର୍ଜା ଯିବି, ଆଉ ଚାନ୍ଦା ଦେବି, ଦାନ ଦେବି, ଦରିଦ୍ରମାନଙ୍କୁ ସାହାଯ୍ୟ କରିବି, କାହାକୁ କ୍ରୋଧର କଥା କହିବି ନାହିଁ, କିମ୍ବା ଆଉ ସମସ୍ତ ଧର୍ମକର୍ମ ଯଦି ମୁଁ କରିବି, ଆଉ ଗୋଟିଏ କାର୍ଯ୍ୟ କରିବି ନାହିଁ, ବାପ୍ତିସ୍ମ ନେବି ନାହିଁ, ତାହେଲେ କ'ଣ ହେବ? ମୋର ଧର୍ମକର୍ମ ସମସ୍ତ ହେବ ନା 99% ହେବ? 99% ହେବ, ସମସ୍ତ ହେଇପାରିବ ନାହିଁ। ତ ଆମମାନଙ୍କୁ ସ୍ୱର୍ଗ ଯିବା ପାଇଁ ହେଲେ ସମସ୍ତ ଧର୍ମକର୍ମ ସାଧନ କରିବାର ଆବଶ୍ୟକତା ରହିଅଛି, ଯାହାକି ଯାକୁବ ପୁସ୍ତକ ତାର 2 ଅଧ୍ୟାୟ 10 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ବ୍ୟବସ୍ଥାର ସମସ୍ତ ବିଷୟ ପାଳନ କରି ଯଦି ଗୋଟିଏ ବିଷୟରେ ପାଳନ କରିବାରେ ବିଫଳ ହେଇଯାଉ, ବ୍ୟବସ୍ଥାର ସମସ୍ତ ବିଷୟ ପାଳନ କରି, ସେହିପରି ଧର୍ମକର୍ମର ସମସ୍ତ ପାଳନ କରି, ମୋତେ ସୁବିଧା ଯୋଉଟା ମୁଁ ସେ ସମସ୍ତ କରିବି, ଆଉ ଗୋଟିଏ ବିଷୟ ଯଦି କରିବି ନାହିଁ, ତାହେଲେ 100% ହେଇପାରୁନାହିଁ, 100% ଧର୍ମକର୍ମ ହେଇପାରୁନାହିଁ। ପ୍ରଭୁ ଯୀଶୁ ସମସ୍ତ କାର୍ଯ୍ୟ କଲେ, ପ୍ରଭୁ ଯୀଶୁ ସମସ୍ତ କାର୍ଯ୍ୟ କଲେ, କିନ୍ତୁ ଯଦି ସେ ବାପ୍ତିସ୍ମ ନେଇନଥାନ୍ତେ ତାହେଲେ 100% ହେଇଥାନ୍ତା? ବାପ୍ତିସ୍ମ ମଧ୍ୟ ଗୋଟିଏ ଧର୍ମକର୍ମ ଅଟେ। এই ପଦରୁ ଆମେ ଜାଣିବାକୁ ପାରୁଅଛୁ, କାରଣ ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ ବାକ୍ୟ, ସେ ଯେତେବେଳେ ବାପ୍ତିସ୍ମ ନେବା ପୂର୍ବରୁ ଏଇ କଥା କହୁଅଛନ୍ତି, ଏହା ପ୍ରଭୁ ଯୀଶୁଙ୍କର ମୁଖର କଥା। ଧର୍ମକର୍ମ ଏହି ପ୍ରକାରେ ସମ୍ମତ ହୁଅ, ଏହି ପ୍ରକାରେ, କୋଉ ପ୍ରକାରେ? ଏ ବାପ୍ତିସ୍ମ ନେବା କାର୍ଯ୍ୟଠାରୁ ଆରମ୍ଭ କରି ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କ ପାଇଁ ଉପଯୁକ୍ତ, ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ। ତେବେ ଯାଇ ଆମେ ପରମେଶ୍ୱରଙ୍କର ସନ୍ତୁଷ୍ଟ କରିପାରିବା, ତେବେ ଯାଇ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କେବଳ ବାପ୍ତିସ୍ମ ନେଇ ନେଲେ ଯଥେଷ୍ଟ ନୁହେଁ, ଆଉ ବଳକା ଧର୍ମକର୍ମ ମଧ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଗୀତ ସଂହିତା 15 ଅଧ୍ୟାୟରେ ଆମେ ସମସ୍ତେ ଜାଣିଅଛୁ, "ହେ ସଦାପ୍ରଭୁ, କିଏ ତୁମ ପବିତ୍ର ପର୍ବତରେ ବାସ କରିବ? କିଏ ତୁମ ଆବାସରେ ପ୍ରବେଶ କରିପାରିବ?" ପ୍ରଶ୍ନ ଆସିଲା, ଲେଖକ ପ୍ରଶ୍ନ ପଚାରିଲେ ଏବଂ 2 ପଦରେ ସେଇ ଲେଖକ ଉତ୍ତର କରୁଛନ୍ତି। ପ୍ରଥମରେ ଯେଉଁ ଜନ ଧର୍ମକର୍ମ ଓ ସରଳାଚରଣ କରେ। ଧର୍ମକର୍ମ କେଡ଼େ ବଡ଼ ବିଷୟ! ଏଥିରେ ଲେଖାଯାଇ ନାହିଁ ଯେ କେତେଟା ଧର୍ମକର୍ମ, କେଉଁ କେଉଁ ଧର୍ମକର୍ମ, ସେ କଥା ନୁହେଁ। ସମସ୍ତ ଧର୍ମକର୍ମ, ଅର୍ଥାତ୍ 100% ଧର୍ମକର୍ମ କରିବାର ଆବଶ୍ୟକତା ଅଛି। ତେବେ ଯାଇ ପରମେଶ୍ୱରଙ୍କର ପବିତ୍ର ପର୍ବତରେ ପ୍ରବାସ କରିପାରିବା, ପରମେଶ୍ୱରଙ୍କର ଆବାସ ମଧ୍ୟକୁ ଆମେ ଯାଇପାରିବା। ପରମେଶ୍ୱର ସନ୍ତୁଷ୍ଟ ହେବେ, ତେବେ ଯାଇ ପରମେଶ୍ୱର ସନ୍ତୁଷ୍ଟ ହେବେ। ତ ସେଥିପାଇଁ ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ନେବାର ଆବଶ୍ୟକତା ଥିଲା। ତାହା ମନ ପରିବର୍ତ୍ତନର ବାପ୍ତିସ୍ମ ନୁହେଁ, ତାହା ପାପ କ୍ଷମାର ବାପ୍ତିସ୍ମ ନୁହେଁ, ତାହା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନୁହେଁ, ତାହା ଯୀଶୁଖ୍ରୀଷ୍ଟଙ୍କର ନାମରେ ବାପ୍ତିସ୍ମ ନୁହେଁ। ତାହା ସମସ୍ତ ଧର୍ମ କର୍ମ ସାଧନ କରିବାର ବାପ୍ତିସ୍ମ ତାହା ଥିଲା। ସେଥିପାଇଁ ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ନେବାର ଆବଶ୍ୟକତା ଥିଲା। ଆଉ ଆମମାନେ ପ୍ରତ୍ୟେକ ତାଙ୍କର ଅନୁଗମନକାରୀ ଅଟୁ। ଆମମାନେ ପ୍ରତ୍ୟେକ ତାଙ୍କର ଅନୁଗମନକାରୀ ଅଟୁ। ସେଥିପାଇଁ ଆମମାନଙ୍କୁ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହିଲେ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ବାପ୍ତିସ୍ମ ଦିଅ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଏହା ପ୍ରଭୁ ଯୀଶୁଙ୍କର ମୁଖର ବାକ୍ୟ। ପ୍ରଭୁ ଯୀଶୁଙ୍କର ମୁଖର ବାକ୍ୟ ଏହା। ତ ସେଥିପାଇଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ମୁଁ ଭୁଲ ବୋଲି କହୁନାହିଁ କିମ୍ବା ମୁଁ ଏଥିରେ ଆଲୋଚନା, ସମାଲୋଚନା ଆଉ ବିଭିନ୍ନ ପ୍ରକାର ଯୁକ୍ତି ତର୍କ, ଆର୍ଗୁମେଣ୍ଟ ମୁଁ କରିବା ପାଇଁ ଚାହୁଁନାହିଁ। ପ୍ରେରିତ ମାନେ କାହିଁକି ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ, ମୁଁ ସେଥି ଭିତରେ ପଶିବା ପାଇଁ ଚାହୁଁନାହିଁ। କାରଣ ମୋର ସେତିକି ଜ୍ଞାନ ନାହିଁ, ମୋର ସେତିକି ବୁଦ୍ଧି ନାହିଁ। ସେ ଆଲୋଚନା ମଧ୍ୟକୁ ମୁଁ ଯିବା ପାଇଁ ମଧ୍ୟ ଚାହୁଁନାହିଁ। କିନ୍ତୁ ମୋ ପ୍ରଭୁ ଯୀଶୁ କହିଲେ। କିନ୍ତୁ ମୁଁ କହୁନାହିଁ ଯେ ଯେଉଁମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲେ, ସେମାନଙ୍କର ବାପ୍ତିସ୍ମ ଡୁପ୍ଲିକେଟ୍ ବା ସେମାନେ ଭୁଲ କରିଛନ୍ତି। ମୁଁ ସେ କଥା କହୁନାହିଁ। ମୁଁ ସେ ମଧ୍ୟକୁ ଯିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଦେବାର ଆବଶ୍ୟକତା ରହିଛି, ନେବାର ଆବଶ୍ୟକତା ରହିଛି। ପ୍ରେରିତ ମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ, ଉଚିତ ବିଷୟ ମଧ୍ୟ, କୌଣସି ଭୁଲ ବିଷୟ ନୁହଁ ତାହା। କାରଣ ସିଏ ଯିଏ ପିତା, ସେଇ ପୁତ୍ର, ତ୍ରି ଏକ ପରମେଶ୍ୱର ଅଟନ୍ତି। କାରଣ ଯୀଶୁ ନିଜେ କହିଲେ, "ମୁଁ ଓ ମୋ ପିତା ଏକ ଅଟୁ। ମୁଁ ଓ ପିତା ଏକ ଅଟୁ।" ଯୀଶୁ ନିଜେ ପ୍ରକାଶ କଲେ। ଏବଂ ପବିତ୍ର ଆତ୍ମାଙ୍କ ଆସିବା ପୂର୍ବରୁ ସେଇ ପ୍ରଭୁ ଯୀଶୁ ନିଜେ କହିଲେ, "ମୋର ଆତ୍ମାଙ୍କୁ ତୁମମାନଙ୍କ ନିକଟକୁ ପ୍ରେରଣ କରୁଅଛି, ଆତ୍ମାଙ୍କୁ ପ୍ରେରଣ କରୁଅଛି।" ତ ସେଥିପାଇଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲେ କୌଣସି ଭୁଲ ନୁହେଁ। ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲେ କୌଣସି ପ୍ରକାର ଭୁଲ ନୁହେଁ, କୌଣସି ପ୍ରକାର ଭୁଲ ନୁହେଁ। ତେବେ ଯୀଶୁ କୋଉ ବାପ୍ତିସ୍ମ ନେଲେ? ଧର୍ମ କର୍ମକୁ ସାଧନ କରିବାର ବାପ୍ତିସ୍ମ। ଆଉ ସେ ବାପ୍ତିସ୍ମ ନେଲା ମାତ୍ରକେ ପରମେଶ୍ୱର ଏ ପ୍ରକାର ସନ୍ତୁଷ୍ଟ ହେଲେ, ସେ ଆକାଶରୁ ବାଣୀ କଲେ, "ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମେ ପରମ ସନ୍ତୋଷ।" 30 ବର୍ଷ ପର୍ଯ୍ୟନ୍ତ ଏଇ ବାଣୀ କରିବା ପାଇଁ ପରମେଶ୍ୱର ଅପେକ୍ଷା କରିଥିଲେ। 30 ବର୍ଷ ପର୍ଯ୍ୟନ୍ତ ଏଇ ବାଣୀ କରିବା ପାଇଁ ପରମେଶ୍ୱର ଅପେକ୍ଷା କରିଥିଲେ। ଯେତେବେଳେ ବାପ୍ତିସ୍ମ ନେଲେ, ତ ସଙ୍ଗେ ସଙ୍ଗେ ସେ ବାଣୀ କଲେ। ତାଙ୍କର ସନ୍ତୁଷ୍ଟତାର ବିଷୟ ସେ ପ୍ରକାଶ କଲେ ପରମେଶ୍ୱର। ସନ୍ତୁଷ୍ଟତାର ବିଷୟ ସେ ପ୍ରକାଶ କଲେ ପରମେଶ୍ୱର। ପରମ ସନ୍ତୋଷ ବୋଲିକି ପ୍ରକାଶ କଲେ ସେ। ବୋଧେ ଯେମିତି ଲାଗୁଛି, ଶୁଣିଲେ ବୋଧେ ଲାଗୁଛି ପରମେଶ୍ୱର ଅପେକ୍ଷା କରିଥିଲେ। ପରମେଶ୍ୱର ଅପେକ୍ଷା କରିଥିଲେ ଯେ କେବେ ବାପ୍ତିସ୍ମ ନେବେ, ବାପ୍ତିସ୍ମ ନେଲେ ମୁଁ ଏ ବାଣୀ ସଫଳ କରିବି, ଏ ବାଣୀକୁ ଘୋଷଣା କରିବି ବୋଲି। ବାପ୍ତିସ୍ମ ନେଉ। ମୁଁ କହୁନାହିଁ ଯେ ଆମମାନେ ପତାକା ତଳେ ବାପ୍ତିସ୍ମ ନେବା ନୁହଁ, ତାହା ବାଇବଲ ସମ୍ମତ ବାପ୍ତିସ୍ମ ନୁହଁ। ମୁଁ କହୁନାହିଁ ଯେ ଛିଟା ବାପ୍ତିସ୍ମ, ତାହା ବାଇବଲ ସମ୍ବନ୍ଧୀୟ ବାପ୍ତିସ୍ମ ନୁହଁ। ମୁଁ କହୁନାହିଁ ଯେ ଶିଶୁ ବାପ୍ତିସ୍ମ। କାରଣ ବାପ୍ତିସ୍ମ ଏ ପ୍ରକାର ବାପ୍ତିସ୍ମ ଅଟେ, ଜଣେ ଲୋକ ଯେତେବେଳେ ଉନ୍ନତ ମସ୍ତିଷ୍କ ପାଇବ, ଯେତେବେଳେ ଜଣେ ବ୍ୟକ୍ତି ସେ ସ୍ୱର୍ଗ, ନର୍କ, ପାପ, ପୁଣ୍ୟ, ପରିତ୍ରାଣକର୍ତ୍ତା, ପରିତ୍ରାଣ ବିଷୟରେ, ପରିତ୍ରାଣକର୍ତ୍ତାଙ୍କ ବିଷୟରେ, ସ୍ୱର୍ଗ ନର୍କ ବିଷୟରେ ଜ୍ଞାନ ପାଇବ, ସେତେବେଳେ ସେ ବାପ୍ତିସ୍ମ ନେବ। ସେତେବେଳେ ସେ ବାପ୍ତିସ୍ମ ନେବ। ସେଥିପାଇଁ ଶିଶୁ ବାପ୍ତିସ୍ମ ଉଚିତ ବିଷୟ ନୁହେଁ। ଢଳା ବାପ୍ତିସ୍ମ, ଛିଞ୍ଚା ବାପ୍ତିସ୍ମ, ଏହା ବାଇବଲ ସମ୍ମତ ବାପ୍ତିସ୍ମ ନୁହେଁ। ଏହା ବାଇବଲ ସମ୍ମତ ବାପ୍ତିସ୍ମ ନୁହେଁ। କିନ୍ତୁ ଆମମାନଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି, କାରଣ ଏହା ଯୀଶୁଙ୍କର ଆଦେଶ ଅଟେ। ଏହା ଯୀଶୁଙ୍କର ଆଦେଶ ଅଟେ। ଏବଂ ମାର୍କ ପୁସ୍ତକ 16 ଅଧ୍ୟାୟ 16 ପଦରେ, ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ ମଧ୍ୟ। ପୁଣି ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି ଯେ ପ୍ରେରିତ ପୁସ୍ତକ 2ର 38 ପଦରେ, ପାପ କ୍ଷମା ନିମନ୍ତେ। ଏହା ମନୁଷ୍ୟମାନଙ୍କ ନିମନ୍ତେ ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ସେହି ପ୍ରେରିତ ପୁସ୍ତକ 2ର 38 ପଦରେ, ପବିତ୍ର ଆତ୍ମାଙ୍କର ଦାନ ପାଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 4 ପଦ, ଜୀବନକୁ ନୂତନ ଭାବରେ ଗଢ଼ିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 27 ପଦ, ଅତଏବ ତୁମେ ଯେତେ ଜଣ ବାପ୍ତିଜିତ ହେଇଅଛ, ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛ, ତୁମେ ପ୍ରଭୁ ଯୀଶୁଙ୍କୁ ପରିଧାନ କରିଅଛ। ଯୀଶୁଙ୍କୁ ପରିଧାନ କରିବା ପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏବଂ ତା ସହିତ ରକ୍ଷା ପାଇବା ନିମନ୍ତେ, ପୁନର୍ଜନ୍ମ ପାଇବା ନିମନ୍ତେ, ପାପ ସବୁକୁ ଧୋଇ ପକାଇବା ନିମନ୍ତେ, ଯାହାକି ଆମମାନେ ପ୍ରେରିତ ପୁସ୍ତକ 22 ଅଧ୍ୟାୟର ତାର 16 ପଦରେ ଦେଖୁଅଛୁ, ବାପ୍ତିସ୍ମ ନିଅ, ପାପ ସବୁକୁ ଧୋଇ ପକାଅ ବୋଲି କହିଲେ କାରାଗାରର ରକ୍ଷକଙ୍କୁ। ତ ସେଥିପାଇଁ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ, କାରଣ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 41 ପଦରେ, ବାପ୍ତିସ୍ମ ନେଇ ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ। ସେଥିପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କର ଅମାରରେ ସଂଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି, ଯାହାକି ମାଥିଉ ପୁସ୍ତକ 2 ଅଧ୍ୟାୟର ତାର 12 ପଦରେ ଉଲ୍ଲେଖ କରାଯାଇଅଛି। ଏବଂ ମହାନ ଆଦେଶ ଯୀଶୁଙ୍କର, ଯାହା ମାଥିଉ ପୁସ୍ତକ 28 ଅଧ୍ୟାୟ 29 ପଦ, ମାଥିଉ ପୁସ୍ତକ 28 ଅଧ୍ୟାୟ 29 ପଦ, ତାଙ୍କର ଶିଷ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏବେ ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 5 ପଦରେ, ପବିତ୍ର ଆତ୍ମାରେ ବାପ୍ତିଜିତ, ପବିତ୍ର ଆତ୍ମାରେ ବାପ୍ତିଜିତ। ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 4 ପଦରେ, ପବିତ୍ର ଆତ୍ମାରେ ପୂର୍ଣ୍ଣତା ନିମନ୍ତେ ବାପ୍ତିଜିତ। ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 38 ପଦରେ, ଆତ୍ମାଙ୍କର ଦାନ ପ୍ରାପ୍ତି ନିମନ୍ତେ ବାପ୍ତିଜିତ। ଏହି ପ୍ରକାର କାହିଁକି ବାପ୍ତିସ୍ମ ହେବା, ତାର ଅନେକ ପ୍ରକାର ବିଷୟ ସବୁ ରହିଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଉତ୍ତର ପାଇଥିବେ। ଯୀଶୁ କେଉଁ ବାପ୍ତିସ୍ମ ନେଇଥିଲେ, କାହିଁକି ନେଇଥିଲେ? ପାପ କ୍ଷମା ନିମନ୍ତେ ନୁହେଁ, କାରଣ ତାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା। ମନ ପରିବର୍ତ୍ତନର ବାପ୍ତିସ୍ମ ମଧ୍ୟ ସେ ନେଇଥିଲେ। ଯୋହନ ଅନ୍ୟମାନଙ୍କ ପାଇଁ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ସେଥିପାଇଁ ତ ଯୀଶୁଙ୍କୁ ସେ ଅଟକେଇଲେ, ଆପଣ ଆସିଛନ୍ତି, ଆପଣଙ୍କ ହାତରୁ ମୁଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି, ଆପଣ ମୋ ହାତରୁ ବାପ୍ତିସ୍ମ ନେବେ? ତାପରେ ଯୀଶୁ କହିଲେ, ଯୋହନ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମ କର୍ମ ସାଧନ କରିବା ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ ବାପ୍ତିଜିତ ହେଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଉ ସକାରାତ୍ମକ ଭାବରେ ବାଇବଲକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେତେ ଘାଣ୍ଟୁଥିବା, ଶୈତାନ ସେତିକି ସୁଯୋଗ ପାଇବ। ଯେତିକି ଯୁକ୍ତି ତର୍କ, ଆର୍ଗୁମେଣ୍ଟ କିମ୍ବା ଆଉ ବିଭିନ୍ନ ପ୍ରକାର ତର୍କ ବିତର୍କ କରୁଥିବା, ସେତିକି ଶୈତାନ ସୁଯୋଗ ପାଇବ। ସେଥିପାଇଁ ସରଳ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord, praise the Lord.